କରୋନାର ସବ୍ ଭାରିଆଣ୍ଟ JN1 ତାର ପ୍ରଭାବ ବିସ୍ତାର କରିଚାଲିଛି। ପ୍ରତ୍ୟେକ ଦିନ ଦେଶରେ JN1 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିନ୍ତା ବଢ଼ାଉଛି। ସାରା ବିଶ୍ୱରେ ଶୀତର ପ୍ରକୋପ ଅଭିହିତ ହେଉଥିବା ବେଳେ କରୋନାର ସବ୍ ଭାରିଆଣ୍ଟ JN1 ଭଳି ଅନେକ ବ୍ୟାକ୍ଟେରିଆ ସେମାନଙ୍କର କାୟା ବିସ୍ତାର କରିବାରେ ଲାଗିଛନ୍ତି। ଖାଲି ସେତିକି ନୁହେଁ, ନୂଆବର୍ଷ ପାଖେଇ ଆସୁଥିବା ବେଳେ ଲୋକମାନେ ଏବେଠାରୁ ଦେଶ ବିଦେଶକୁ ଯାତ୍ରା କରିବା ସହିତ ଭୋଜି ଭାତ ଇତ୍ୟାଦି କରିବା ଆରମ୍ଭ କରିସାରିଲେଣି, ଯାହାର ପ୍ରଭାବରେ ଏହି ଭାରିଆଣ୍ଟ ଅଧିକ ବ୍ୟାପିବାର ସମ୍ଭାବନା ରହିଛି। ତେବେ ମହାମାରୀ କରୋନାର ଲକ୍ଷଣ ଏବଂ ତାର ସବ୍ ଭାରିଆଣ୍ଟ JN1ର ଲକ୍ଷଣ ଭିତରେ ଅନେକାଂଶରେ ସାମଞ୍ଜସ୍ୟ ରହିଥିବା ବେଳେ ଏହାର ଆଉ 5ଟି ନୂଆ ଲକ୍ଷଣ ଏହି ଭାରିଆଣ୍ଟ ସହ ଯୋଡ଼ି ହୋଇଛି। ସେଗୁଡ଼ିକ ହେଲା ଥଣ୍ଡା, ନାକରୁ ପାଣି ବାହାରିବା, ଗଳା ଦରଜ ହେବା କିମ୍ବା ତଣ୍ଟି ପଡ଼ିଯିବା, ମୁଣ୍ଡ ବିନ୍ଧିବା ଏବଂ ପାକସ୍ଥଳୀ ଜନିତ ସମସ୍ୟା ଦେଖାଦେବା। ଆପଣଙ୍କ ମଧ୍ୟରେ ଯଦି ଏହିସବୁ ଲକ୍ଷଣଗୁଡ଼ିକ ମଧ୍ୟରୁ କେଉଁ ଗୋଟାଏ ବି ଲକ୍ଷଣ ପରିଲକ୍ଷିତ ହୁଏ, ତାହେଲେ ଏହାକୁ ହାଲକାରେ ନ ନେଇ ତୁରନ୍ତ ଯାଇ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରିନେବା ଦରକାର, କାହିଁକିନା ଏହି ଲକ୍ଷଣ ଦେଇ କରୋନାର ସବ୍ ଭାରିଆଣ୍ଟ ବ୍ୟାପିବାର ଢେର ଆଶଙ୍କା ଓ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।